ଏମିତିର ଗନ୍ତାଘର ପାଲଟିଛି ଜାମଦା ବ୍ଲକ। ସାମ୍ନାକୁ ଆସିଛି ଓଏମ୍ବିଏଡିସି ବିଲ୍ଡିଂରେ ହୋଇଥିବା ମହାଦୁର୍ନୀତି। ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଚଳୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜୀବନ ଏବଂ ଭବିଷ୍ୟତ ସହ ଖେଳ। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ କଇଁପୁର ଗ୍ରାମର କଇଁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଗତ 2019-20 ମସିହାରେ ଓଏମ୍ବିଏଡିସି ତରଫରୁ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସ୍କୁଲର ଉନ୍ନତି ପାଇଁ ପାଚେରୀ, ପାଇଖାନା ଏବଂ ଅତିରିକ୍ତ ଶ୍ରେଣୀକକ୍ଷ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ 4 ବର୍ଷ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଉ ସେଇଥିରେ ବି ନିମ୍ନମାନର କାମର ଚିତ୍ର ସାମ୍ନାକୁ ଆସିଛି। ଶ୍ରେଣୀକକ୍ଷ ତ ତିଆରି ହୋଇଛି, ମାତ୍ର ସେଥିରେ ନା ଅଛି ବ୍ଲାକ୍ବୋର୍ଡ, ନା ଅଛି ଅନ୍ୟ କିଛି ସୁବିଧା। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ, ଶ୍ରେଣୀକକ୍ଷରେ ପାଠପଢ଼ା ଆରମ୍ଭ ହୋଇନି, କିନ୍ତୁ ଲାଗିଥିବା ଟାଇଲ୍ସ ଧସି ପଡ଼ିଲାଣି ତ କେଉଁଠି ଉଠି ପଡ଼ୁଛି। ସିମେଣ୍ଟ ବଦଳରେ ମାଟି ଉପରେ ବିଛା ହୋଇଛି ଧାଡ଼ିକୁ ଧାଡ଼ି ଟାଇଲ୍ସ। ଛାତ ଫାଟି କେଉଁଠି ଆ କଲାଣି ତ କେଉଁଠି ଲମ୍ବା ଲମ୍ବା ଫାଟ। ମାନେ ଘରଟା ସାର୍, ମାନେ ଇଟା ସିମେଣ୍ଟ ଦେଇକରି ଯୁଡ଼ାଇ ହେବା କଥା, ଏଠି ତ ଗୁଡ଼ି ବାଲି ଦେଇକରି ଯୁଡ଼ାଇ ହେଇଛି ଇଟା। ବହୁତ ନିମ୍ନ ସାର୍, କହିଲା ବେଳକୁ ସେ ଶୁଣିଲେନି, ଠିକ୍ ଅଛି। କିନ୍ତୁ ଛଡ଼ ଗୁଡ଼ା ଯେଉଁ ବାନ୍ଧିଛି ପିଲର୍ର, ଫୁଟେ ଫୁଟେ ଲେଖାଏଁ ବାନ୍ଧିଛି ସାର୍। ଆଉ ଯେଉଁ ଛାତରେ ବି ସେଇ ଅବସ୍ଥା, ବହୁତ ଲୋକ କୁହାଯାଇଛି, ବିଡ଼ିଓକୁ କହିଲା ବେଳକୁ ବିଡ଼ିଓ କିଛି ତ ଶୁଣୁନାହିଁ, ଫାଟି ଯାଇଛି, ଆ ଫାଡ଼ୁଛି ସବୁ ଛାତ ଗୁଡ଼ା, ଟାଇଲ୍ ଗୁଡ଼ା ଆପେ ଆପେ ପଶି ଯାଉଛି ସାର୍। ଏତେ ନିମ୍ନ ପ୍ରକାର କାମ ହେଇଛି ଯେ ତଳୁ ନେଇକି ଉପର ପର୍ଯ୍ୟନ୍ତ, ଛାତ ପର୍ଯ୍ୟନ୍ତ ସାର୍। ପ୍ରଥମ କଥା ହେଲା ସାର୍, ଆମର ଯେଉଁ ତଳୁ ଯେଉଁ କାମ ହୁଏ, ଯେଉଁ ନିମ୍ନ ଆକାରରେ ଯେମିତି କାମ କରାଯାଏ, ଯେମିତିକି ବାଲି, ଗିଟି, ସିମେଣ୍ଟ, ଏସବୁ ଟୋଟାଲ ନାହିଁ କହିଲେ ସାର୍ ଚଳେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଗୋଟେ ଭିଜୁଆଲ୍ ଦେଖାଇଥିଲୁ ଯେ ସେଠି ଆମେ ଶାବଳରେ ଗାତ କଲାବେଳେ ଶାବଳଟା 5 ଫୁଟ୍ ପର୍ଯ୍ୟନ୍ତ ତଳକୁ ପୁତି ଚାଲିଯାଉଛି। ମାର୍ବଲ ଗୁଡ଼ା ମାରିଲେ ସାର୍ ରହିଥିବ ଶବ୍ଦ ହେଉଛି। ଖାତ ସାଇଡ଼ଟାକୁ ବର୍ତ୍ତମାନ ଗୋଟେ ସାଇଡ଼ଟାକୁ ଦବିକି ରହିଛି, ସେଠି ଛୁଆମାନେ କେମିତି ପାଠ ପଢ଼ିବେ? ଆମ ଅତି ନିମ୍ନମାନର ହେଇଥିବ ସାର୍, ଅତି ନିମ୍ନ। ଆପଣ ତ ଦେଖିଲେ ଆଜି ସାମ୍ନାରେ, ଆମେ ସେଠି ଖୋଳିକି ଦେଖିଲେ, ଏବଂ ଆଗରୁ ବି ତାଙ୍କର କମ୍ପ୍ଲେନ୍ ଦିଆ ହେଇଥିଲା ବାଲି ଉପରେ ଟାଇଲ୍ସ, ମାନେ ସିମେଣ୍ଟ ବି ଭଲସେ ଲାଗିନି, ଟାଇଲ୍ସ ଗୁଡ଼ାକ ମାରିଲେ ଧପ୍ ଧପ୍ କିନା ଶବ୍ଦ ହେଉଛି। ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ବ୍ଲକ ପ୍ରଶାସନ, ଜେଇ ଏବଂ ଠିକାଦାରମାନଙ୍କ ମିଳିତରେ ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ହେବା ସହିତ ଉକ୍ତ କାର୍ଯ୍ୟ ପାଇଁ ଯିଏ ବି ଦାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଜାମଦା ବିଡିଓଙ୍କୁ ପଚାରିଥିଲେ ସୁଦ୍ଧା ସେ କୌଣସି ଉତ୍ତର ଦେଇନଥିଲେ। ଏତେ ନିମ୍ନମାନର କାମ ହୋଇଛି ସାର୍, ସେ ମାର୍ବଲ ଗୁଡ଼ା ଆପେ ଆପେ ଖସି ଯାଉଛି ସାର୍, ଏବଂ ତଳକୁ ଦବି ବି ଯାଉଛି। ଆଉ କାନ୍ଥ ଗୁଡ଼ା ସାର୍ ଫାଟି କରି ଦେଖିଲେ ତ ସାର୍, ପୁରା ସାଇଡ଼ରେ ଉପର ଚାରିପଟେ ସାର୍ କାନ୍ଥ ପୁରା ଭୁଷୁଡ଼ି ଯାଇଛି, ଆଉ ଫାଟି ଫାଟି ଦାଗ ବି ହେଇଯାଇଛି ସାର୍। ନାଇଁ ସାର୍, ଆମେ ପିଲା ବସ୍ତେ ଦେବୁନି କି ପାଇଁ, ଆମେ ସାର୍ ଦିନ ମଜୁରିଆ, ଖଟି ଖାଇକି ଛୁଆମାନଙ୍କୁ ସେଟା ବସ୍ତେ ପାଠ ପଢ଼ିତେ ସୁଯୋଗ ଦେଲେ ଛୁଆମାନେ କାଳେ କାନ୍ଥ ଭୁଷୁଡ଼ି ଯିବ କିମ୍ବା ମାର୍ବଲ ଗୁଡ଼ା ସାର୍ ତଳେ ଭୁଷୁଡ଼ି ଯାଉଛି, ଛୁଆମାନେ ସାର୍ ବିପଦରେ ପଡ଼ିବ ବୋଲି ଆମେ ଛୁଆମାନଙ୍କୁ ବସ୍ତେ ନାଇଁ ଦେଉଛୁ। ଏଠି ସାର୍ ଜେଇ କଣ୍ଟ୍ରାକ୍ଟର ଏବଂ ଏମିତିକି ସାର୍ ବିଡ଼ିଓ ବି ସମ୍ପୃକ୍ତ ବୋଲିକରି ଜଣାପଡ଼ୁଛି କି ପାଇଁ କାମରେ ସାର୍ ଆମେ ଏତେ ଥର ଜଣେଇନୁ, କିନ୍ତୁ କିଛି କାମ ସାର୍ ଏଇନା ପର୍ଯ୍ୟନ୍ତ ଲାଭ ହେଇନି। ଆଜ୍ଞା, ଏଇଠି ତ ଆମେ ତ ଦେଖିଲୁ, ଏଇଠି ଇଏଟା ଆମର ଯେଉଁ ସ୍କୁଲ, ଏଇ ଯେଉଁ ନୂଆ ଯେଉଁ ବିଲ୍ଡିଂ ବନିଛି, ସେଇଟା ଆମେ ଦେଖିଲୁ, ଏଠି ତ ଛାତଟା ଫାଟି ଯାଇଛି। ତାପରେ ଆମେ ଖୋଳିକିନା ଟିକେ ଦେଖିଲୁ, ଏଇଠି ଇଏ ତଳଟା ବି ଖାଲି ମାଟି ଉପରେ, ଖାଲି ସିମେଣ୍ଟ ଭଲ ଲାଗିନି। ତାପରେ ଆମେ ଦେଖୁଛୁ ଯେ ସେଇଠି ମେଟାଲ ଲାଗିବା କଥା, ଚିପ୍ସ ଲାଗିବା କଥା, କିଛି ଲାଗିନି। ତାପରେ ଆମେ ଦେଖିଲୁ ଯେ ଏଠି ଭଲ ହେଇନି, ଟାଇଲ୍ସ ବି ଇଏ ହେଇଯାଉଛି, ମାଡ଼ିଲେ ତଳକୁ ପଶି ଯାଉଛି, ନ ବସିକି ନାହିଁ, ଛାତ ଫାଟିଗଲାଣି, ଆଉ ଇଏ ବି ହେଇଗଲାଣି, ମାନେ ଆମର କି କହିବା, ବାରଣ୍ଡା ବି ଫାଟିଗଲାଣି। ଦୁର୍ନୀତି ଏବଂ ନିମ୍ନମାନର ଅଭିଯୋଗ ନେଇ ଆମେ ଜାମଦା ବିଭାଗୀୟ ଅଧିକାରୀଙ୍କ ପାଖକୁ ଆସିଥିଲୁ ଏବଂ ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ ମାଧ୍ୟମରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଦୁର୍ନୀତି ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଜାମଦାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।